ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟମ୍ ସର୍ବକାର୍ଯ୍ୟେ ସୁମାଧବ ସର୍ବକାର୍ଯ୍ୟେ ସୁମାଧବ ପ୍ରଭୁ ଆପଣ ମଙ୍ଗଳମୟ ଆପଣଙ୍କର ସବୁକିଛି ମଙ୍ଗଳମୟ ଆପଣଙ୍କର ବେଶ ମଙ୍ଗଳ ଆପଣଙ୍କର ଚାଲି ମଙ୍ଗଳ ଆପଣଙ୍କର ନୀତି ମଙ୍ଗଳ ଆପଣଙ୍କର ଦେଉଳ ମଙ୍ଗଳମୟ ଏ ସବୁ ମଙ୍ଗଳ ତାର ପ୍ରତୀକ ସ୍ୱରୂପରେ ଆପଣ ହେଉଛନ୍ତି ମଙ୍ଗଳମୟ ଠାକୁର ଜଗତର ନାଥ ଜଗନ୍ନାଥ ଆଉ ଆଜି ଏ ଯେଉଁ ଅପୂର୍ବ ବେଶ ଏ ପୁଣ୍ୟତମ କାର୍ତ୍ତିକରେ ଏ ପୁଣ୍ୟମୟ ମାସ କାର୍ତ୍ତିକରେ ଏ ଶୀତୁଆ ରାତିରେ ଆପଣ ଆଜି ଯେଉଁ ଅପୂର୍ବ ବେଶ ହେବାର ସଂରଚନା କରିଛନ୍ତି ଏ ସବୁ ହୁଏତ ଆପଣଙ୍କର ଲୀଳା ଖେଳା ତେଣୁ ଏ ଲୀଳା ଖେଳାରେ ଆପଣ ଯେତେବେଳେ ଆଜି ବେଶ ମାଧ୍ୟମରେ ଦର୍ଶନ ଦେବେ ପ୍ରଭୁ ଏ କରୋନା ମହାମାରୀ ହୁଏତ ଅଟକ ରଖିଛି ଭକ୍ତ ସମାଜକୁ ଚର୍ମଚକ୍ଷୁରେ ଦର୍ଶନ କରିପାରୁନି କଳିହତ୍ତ ମାନବ କିନ୍ତୁ ଆପଣଙ୍କର ଏ ଅପୂର୍ବ ବେଶ ହେବା କଥା ଆପଣ ହେବେ ହୁଏତ ଆପଣଙ୍କର ଲୀଳା ଖେଳା ଭିତରେ ଇଏ ବିଧି ନିର୍ଦ୍ଦିଷ୍ଟ ହେଇଛି ଯେ ଆଜି ମୋର ଭକ୍ତ ଗହଣ ମୋତେ ଦର୍ଶନ କରିବେ ତ କରିବେ କେମିତି କରିବେ ନା ଏ ଦୂରରୁ ଥାଇକିରି ଦର୍ଶନ କରିବେ ଘରେ ଥାଇକିରି ଦର୍ଶନ କରିବେ ମନ ମନ୍ଦିରରେ ରହିକିରି ଦର୍ଶନ କରିବେ ନିଜ ହୃଦୟ ସିଂହାସନରେ ଜଗତର ନାଥ ଜଗନ୍ନାଥଙ୍କୁ କେତେ ଭଲ ପାଇଛି ଭକ୍ତ କାହିଁକି ନା ତୁମେ ପ୍ରମାଣ କରିଛ ଯୁଗେ ଯୁଗେ ତୁମେ ଭକ୍ତାଧୀନ ମାଧବ ତେଣୁ ହେ ମାଧବ ତୁମେ ମୋ ହୃଦୟ ସିଂହାସନରେ ବିରାଜିତ ହୁଅ ତୁମର ସେଇ ରୂପକୁ ମୋ ଆଖିକୁ ମୁଦ୍ରିତ କରି ଚକ୍ଷୁକୁ ମୁଦ୍ରିତ କରି ମନ ମନ୍ଦିରରେ ମୋ ଘର ଭିତରେ ଥାଇ ଦର୍ଶନ କରିପାରେ।